हेलो एवरीवन एसटी स्टडी चैनल को आपण मानक स्वागत। आमे स्वप्नवासदत्त नाटकर द्वितीय अंक विषय वस्तु उपरे आलोचना करथिले। एबे देखिबा तार प्रश्न उत्तर। चलो देखिबा प्रश्न उत्तर। प्रथम प्रश्नटी कौन अछि? प्रश्नटी कौन अछि? द्वितीय अंक से सारा कथा प्रतिपादित अर्थात प्रश्न ओडियाटी हेउछि द्वितीय अंकर सारा कथा को प्रतिपादन कर। एबे देखिबा उत्तर। संध्या समय आगमन सह प्रथम अंकरे जवनिका टाणी आरंभ होइछि कौतुकपूर्ण द्वितीय अंक। द्वितीय अंकरे राजकुमारी पद्मावती माधवीलता मंडपरे क्रंदुकीटा करुछंती। क्रंदुकीटा हेतु कर्णचूलिका उपरକୁ उठी जाइछि व्यायाम संजात हेतु एवं श्वेतबिंदुर विचित्र रूपरेखा परिश्रांत मुख द्वारा राजकुमारी पद्मावती स्वर्गीय सौंदर्यर रूप धारण करिछंती। क्रंदुकीटा समाप्त करी राजकुमारी पद्मावती और साथी मानक सह प्रवेश करिछंती अवंतिका वेशधारिणी बासवदत्ता। बासवदत्ता क्रंदुकीटा निवारण करने सह राजकुमारी सौंदर्यर गाथा गान करिछंती। एठारे गान हेबो नाही, गाना हेबो नाही, भूल रे गाना लिखी होई जाइछि, तेनु एटा गान हेबो। तेनु से सौंदर्यर गाथा गान करी कहिछंती यथा अति चिरम क्रंदुकेन क्रयित्वा अधिक संजात रागो परकिया विवते हस्तौ संप्रुतौ। किंतु एही समय रे चेटी नामक दासी क्रंदुकीटा निमंते एहापर चेटी राजकुमारी पद्मावती को उत्साह प्रदान करिछंती। किंतु बासवदत्तांक प्रशंसा करिबा देखि ताहाको उपहास बोली मने करी तांको उपहास न करिबा पई अनुरोध करिछंती। एहा सुनी भविष्यत रे महासेनक बधू हेबाकू जाउथिबारु चुप रहिछंती बासवदत्ता। बासवदत्तांक कथा सुनी पद्मावती पचारुछंती किए से महासेन? उत्तर दे बासवदत्ता कहुछंती उज्जयिनीर राजा प्रदत्त। तांकर शक्तिशाली सेनाबाहिनी थिबारु तांको महासेन बोली कुआ जाइछि। किंतु दासी प्रदत्तଙ୍କ सह पद्मावती संबंध इच्छा करती नाही बोली स्पष्ट करिछंती एवं पश्चिम देशर राजा उदयनଙ୍କୁ न रही उदयनଙ୍କର दया परवश गुणକୁ इच्छा କରିବା ସହ ତାଙ୍କ ସହିତ ସମ୍ବନ୍ଧ ଇଚ୍ଛା କରନ୍ତି ବୋଲି କହିଛି। ଏହି ସମୟରେ ଚେଟି ରାଜା ଉଦୟନଙ୍କର ସୌନ୍ଦର୍ଯ୍ୟ ବିଷୟ ପ୍ରଶ୍ନ ପଚାରନ୍ତେ ସଦ୍ୟ ଉତ୍ତରରେ କହିଛନ୍ତି ସେ ଅତ୍ୟନ୍ତ ସୁନ୍ଦର, ଏହା ଉଜ୍ଜୟିନୀର ଲୋକେ କହୁଛନ୍ତି ବୋଲି କହିଛନ୍ତି। ପଦ୍ମାବତୀ କହିଛନ୍ତି ତାଙ୍କ ସୌନ୍ଦର୍ଯ୍ୟ ଉଜ୍ଜୟିନୀର ଦୁର୍ଲଭ ନୁହେଁ, ଯାହା ସବୁରି ମନ ହରଣ କରେ ତାହା ହିଁ ସୌନ୍ଦର୍ଯ୍ୟ। ଏହି ସମୟରେ ସମସ୍ତଙ୍କୁ ସମ୍ମାନ ଜଣାଇ ପ୍ରବେଶ କରିଛନ୍ତି ଧାତ୍ରୀ ଏବଂ ରାଜକୁମାରୀ ପ୍ରଦତ୍ତା ହୋଇଗଲେଣି ବୋଲି କହିଛନ୍ତି। ବାସବଦତ୍ତା କାହାକୁ ବିବାହ କରିବା ପଚାରନ୍ତେ ସଙ୍ଗେ ସଙ୍ଗେ ଉତ୍ତର ଦେଇ କହିଛନ୍ତି ବତ୍ସରାଜ ଉଦୟନଙ୍କୁ ସେ ବିବାହ କରିବେ। ରାଜା ଉଦୟନଙ୍କ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସର୍ବକୁଶଳିତ ସକୁଶଳ ସେ ଏଠାକୁ ଆସିଥିଲେ। ରାଜଜେମାଙ୍କୁ ପ୍ରଦାନ କରାଯିବାରୁ ସେ ତାହା ଗ୍ରହଣ କରିଛନ୍ତି। ଏହା ବଡ଼ ଦୁର୍ଯୋଗ ବୋଲି ବାସବଦତ୍ତା କହିଛନ୍ତି। ଦୁର୍ଯୋଗ କ'ଣ ବୋଲି ଧାତ୍ରୀ ପଚାରିଛନ୍ତି। ସମସ୍ତ କଥା ଲୁଚାଇ କିଛି ନାହିଁ ବୋଲି ଉତ୍ତର ଦେଇଛନ୍ତି। ଏହା ଶୁଣି ଧାତ୍ରୀ କହୁଛନ୍ତି ଆର୍ଯ୍ୟ ମହାପୁରୁଷମାନଙ୍କର ହୃଦୟ ଶାସ୍ତ୍ରୀୟ ଜ୍ଞାନରେ ବଭୃତ ହୋଇଥିବାରୁ ବା ପୂର୍ଣ୍ଣ ହୋଇଥିବାରୁ ସହଜରେ ପ୍ରକୃତିସ୍ଥ ହୋଇଥାଏ। ପୁନଃ ବାସବଦତ୍ତା ଧାତ୍ରୀଙ୍କୁ ପଚାରିଛନ୍ତି ଆର୍ଯ୍ୟ ସେ କ'ଣ ପଦ୍ମାବତୀକୁ ନିଜେ ବରଣ କଲେ? ଉତ୍ତର ଦେଇ କହୁଛନ୍ତି ନାହିଁ ନାହିଁ, ସେ ଅନ୍ୟ କାମରେ ଏଠାକୁ ଆସିଥିଲେ। ମହାରାଜା ତାଙ୍କର ଉଚ୍ଚ କୁଳ, ମେଧା, ଜ୍ଞାନ ଓ ବୟସାନୁକୂଳ ରୂପକୁ ଦେଖି ନିଜେ ତାଙ୍କୁ ପ୍ରଦାନ କରିଛନ୍ତି। ଏହା ଶୁଣି ବାସବଦତ୍ତା ଆର୍ଯ୍ୟପୁତ୍ର ନିର୍ଦ୍ଦୋଷ ବୋଲି କହିଛନ୍ତି। ଏହି ସମୟରେ ଅନ୍ୟ ଏକ ଦାସୀର ପ୍ରବେଶ ହୋଇଛି। ଶୀଘ୍ର ଆସନ୍ତୁ ଆର୍ଯ୍ୟ, ଶୀଘ୍ର ଆସନ୍ତୁ, ଆଜି ହିଁ ଶୁଭ ନକ୍ଷତ୍ର, ଆଜି ହିଁ ମଙ୍ଗଳସୂତ୍ର ବାନ୍ଧିବାକୁ ହେବ ବୋଲି ଆମ ମହାରାଣୀ କହିଛନ୍ତି। ଏହା ଶୁଣି ବାସବଦତ୍ତା କହୁଛନ୍ତି ଦାସୀ ଯେତିକି ତରବର ହେଉଛି ମୋ ହୃଦୟକୁ ସେତିକି ଅନ୍ଧକାର କରି ଦେଉଛି।
ସମସ୍ତଙ୍କ ପ୍ରସ୍ଥାନ ସହ ସମାପ୍ତ ହୋଇଛି ଦ୍ୱିତୀୟ ଅଙ୍କ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।